ଦେଖିବା ଆଜି କାହାର ଜନ୍ମଦିନ, ଦେଖିବା ଦେଖିବା ଆଜି କାହାର ଜନ୍ମଦିନ, ପଛରେ ସିଏ ବସିଛି ପୁଣ, ଦେଖିବା ଚାଲ ଦେଖିବା ଚାଲ ଦେଖିବା ଚାଲ ଦେଖିବା ଚାଲ, ଏଇ ଭାଇଙ୍କ ଜନ୍ମଦିନ, ହାପି ବାର୍ଥଡେ ହାପି ବାର୍ଥଡେ। ଆମ ବୈବୟ ଭାଇଙ୍କ ଜନ୍ମଦିନ, ଆଉ ଜନ୍ମଦିନରେ ସେ ଆଜି ବହୁତ ଖୁସି ଅଛନ୍ତି। ବଡ଼ ହେଲେ କ'ଣ ଉଡ଼େଇବ, ଏରୋପ୍ଲେନ୍ ଉଡ଼େଇବ ନା ହଁ ପାଇଲଟ ହବ, ହବନି ହଁ କ'ଣ ସୈନିକ ହବ, ପାଇଲଟ ହବ ସୈନିକ ହବ, ଆଉ ଏଥିପାଇଁ ବହୁତ ଖୁସି ଅଛି ଜନ୍ମଦିନରେ। ଆଜି ତାଙ୍କୁ ଆମେ ସମସ୍ତେ କହିଦେବ ହାପି ବାର୍ଥଡେ ଟୁ ୟୁ, ହାପି ବାର୍ଥଡେ ଟୁ ୟୁ, ହାପି ବାର୍ଥଡେ। ଚାଗେଶ୍ରୀ ଭଉଣୀ ଆଜି ଆମର ଭିଡ଼ିଓ କରିବେ, ଦେଖିବା କେତେ ବଢିଆ ଭିଡ଼ିଓ ବନାଉଛନ୍ତି। Thank you.
ଶିଶୁବୋଧ ଶ୍ରେଣୀର ବୈଭବ ଭାଇଙ୍କ ଜନ୍ମଦିନ। ବୈଭବ ଭାଇଙ୍କ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା। ଭଗବାନ ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ତାଙ୍କୁ କୋଟି ପରମାୟୁ ଦିଅନ୍ତୁ, ବାପା ମାଆଙ୍କ ନାଁ ରଖନ୍ତୁ, ଆମ ବିଦ୍ୟାଳୟର ନାଁ ରଖନ୍ତୁ। ଆମେ ସମସ୍ତେ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବା ନାହିଁ, ହାପି ବାର୍ଥ ଡେ ଟୁ ୟୁ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବୈଭବ ଭାଇ